ଯେତେବେଳେ ଗୋଟେ ଝିଅ ବାପ ଘରେ ଥାଏ ତାର ସବୁକିଛି ସବୁ ପୁରା ହେଇପାରେ, ଯାହା ଚାହେଁ ସେ କିଣିପାରେ, ଯାହା ଚାହେଁ ସେ ଜିଦି କରିପାରେ, ଖାଇପାରେ, ପିନ୍ଧିପାରେ, ନାଇପାରେ, ସବୁକିଛି। ଫିର୍ ବି ସେ ଗୋଟେ ପୁଅକୁ ଭଲ ପାଇପାରେ, ତା ସହିତ ସବୁକିଛି ଛାଡ଼ିକି ବି ଚାଲି ଆସିବା ପାଇଁ ରେଡ଼ି ହେଇଯାଏ। କାହିଁ କହିଲୁ, ଘର ପାଖରେ ସ୍ନେହ ଶ୍ରଦ୍ଧା ତାକୁ କମ୍ ଲାଗେ। ଝିଅ ଯେତେବେଳେ ବଡ଼ ହେଇଯାଏ ସେତେବେଳେ ତାକୁ ସ୍ନେହ କରିବା, ପାଖରେ ବସେଇବା, କୋଳରେ ବସେଇବା, ଏଗୁଡ଼ା ସବୁ କମିଯାଏ। ସେଇଥିପାଇଁ ଝିଅ ଗୋଟେ ବାଧ୍ୟ ହେଇକି ସେଇ ସ୍ନେହ ପ୍ରେମ ଖୋଜିବା ପାଇଁ ଗୋଟେ ପୁଅକୁ ଭଲ ପାଏ, ଯେଉଁଟାକି ସେଇ ଅଭାବ ତାର ପୂରଣ ହେଇପାରିବ ବୋଲି ଭାବିକି। କିନ୍ତୁ ସେ ଜାଣିପାରେନି କି ଯେମିତି ଛୋଟ ଥିଲାବେଳେ ସ୍ନେହ ଯେମିତି ବଡ଼ ହେଲେ ନ ମିଳେ, ଠିକ୍ ସେମିତି ଭଲ ପାଇଲା ବେଳେ ଯେଉଁ ଭଲ ପାଇବା ମିଳେ ସେଇଟା ବାହା ହେଲା ପରେ ଧୀରେ ଧୀରେ ସେଇଟା ବି ତାଙ୍କ ମନରେ ବି ଚାଲିଯାଏ। ସେଇ ସ୍ନେହ ବି ସିଏ ଟିକେ ବି ସେତିକି ବି ମିଳେନି। କିନ୍ତୁ ସେଇ ଭଲ ପାଇବା ପାଇବା ପାଇଁ ସେ ସବୁକିଛି ଛାଡ଼ିକି ଚାଲି ଆସେ। ପର ମୁହୂର୍ତ୍ତରେ ଦୁଃଖ, ଗାଳି, ମାଡ଼ ସବୁକିଛି ଖାଏ। ନା ପଛକୁ ଫେରିପାରେ, ନା ଆଗକୁ ଶାନ୍ତିରେ ସେ ଯାଇପାରେ। କେବଳ ଥରଟେ ନାରୀ ଜୀବନ ଅଭିଶପ୍ତ ଲାଗେ। ସେଇଥିପାଇଁ ଭାବି ଚିନ୍ତିକି ଯାହାକୁ ବି ବାହୁଛନ୍ତି ଭଲରେ ଦେଖିକି ମଙ୍ଗ ଇଚ୍ଛାରେ ବାହା ହୁଅନ୍ତୁ, ଭଲ ପାଇକି କେବେ ବି ବାହା ହୁଅନ୍ତୁନି। କାରଣ ଭଲ ପାଇବା ସମସ୍ତଙ୍କୁ ବି ପାଇ ହୁଏ, କିନ୍ତୁ ସଂସାର ସମସ୍ତଙ୍କୁ ନେଇ କରି ହୁଏନି। ରହିଲି, ଜୟ ଜଗନ୍ନାଥ।